ସନ୍ଧାନ ତ ଚାଲିଛି ଆଜ୍ଞା, ସନ୍ଧାନ କରୁଛନ୍ତି ସର୍ଭେ। ତ ସର୍ଭେ ହେଲା ପରେ କ'ଣ ହେବ ଆଜ୍ଞା, ତ ଆଉ ଏଇନା ତ ଜାଣି ହେଉନି, କାମ ଚାଲିଛି। ତ ରେଜଲ୍ଟ ଠିକ୍ ଆସିଲେ ଆଜ୍ଞା ଚାଲିବ ବୋଲି କହୁଛନ୍ତି ଆଉ। ଆପଣ କେତେ ଖୁସି ଅଛନ୍ତି? ଖୁସି ଆମେ ଅଛୁ ଆଜ୍ଞା, ଆଗରୁ ବି କରୁଥିଲୁ କାମ। ଯେତେବେଳେ ଫାଷ୍ଟ ହେଇଥିଲା ଆଜ୍ଞା ସର୍ଭେ, ସେତେବେଳେ ମୁଁ ପିଲା ଥିଲି ଆଜ୍ଞା, ଆଉ ସେତେବେଳେ ମୁଁ ବି କରୁଥିଲି। ତ ସେତେବେଳେ କରୁଥିଲି ବୋଲି ସାର୍ ଏବେ ମୋତେ ଡାକିଛନ୍ତି, ମାନେ ପୁରୁଣା ହିସାବରେ ନା ନା, ମୋର ଆଉ କାମ କରିବାର ସର୍ଭେ ଅଛି କି ଆଜ୍ଞା? ତଥାପି କେତେ ଫୁଟ ଖୋଳା ହେଲାଣି ସର୍ଭେ ଇଏରେ? ଖୋଳା 10 ପାଇପ୍ ଦେଇଛି ଆଜ୍ଞା, 20 ଫୁଟ ଲେଖା। 200 ଫୁଟରୁ ଅଧିକ ହେଇଛି ଆଉ। ଏ ଏରିଆ ଲୋକ କେତେ ଖୁସି ଅଛନ୍ତି ଟିକେ କହିଲେ? ସମସ୍ତେ ଖୁସି ଅଛନ୍ତି ଆଜ୍ଞା, ମାଇନି ସେଟା ହଉ, ସୁନା ଖଣି ହଉ, ସୁନା ବାହାରୁ, ଏମିତି ସମସ୍ତେ ଖୁସି ଅଛନ୍ତି ଆଜ୍ଞା। ଆଉ ଯେଉଁ ଚାହା ବଗିଚା ହେଇଥିଲା ସେଥିରେ କ'ଣ କାମ କରୁଥିଲ କି ନାହିଁ? ଚାହା ବଗିଚାରେ କାମ କରୁଥିଲି ଆଜ୍ଞା, କାମ କରୁଥିଲି, କିନ୍ତୁ ଚାହା ବଗିଚା ବନ୍ଦ ହେଇଗଲା ଆଉ। ସରକାରଙ୍କୁ କ'ଣ ଅନୁରୋଧ କରିବେ? ଚଲେଇଲେ ଆମେ ଉପକୃତ ହେତୁ ନା, ଆମର ଛୁଆପିଲା ଉପକୃତ ହେତେ, ଆମର ମାନେ ପାଖ ଅଞ୍ଚଳ ବି ମାନେ ଉପକୃତ ହେତେ। ଏମିତିକି ଯେମିତିକା ଚା ବଗିଚା ଚାଲିଥିଲା, ଏରିଆ ସାରା ଆଜ୍ଞା କାମ କରୁଥିଲେ, ସେମିତି ଯଦି ସୁନାଖଣି ଚାଲିଥା ତାହେଲେ ଆମର ମାନେ ସବୁ କାମ ଚାଲିଥା, ମାନେ ଜଳିଆରେ କାମ କରୁ ମାନେ ହେତା, ଗୋପପୁର, ଅଡାଳ, ମାନେ ପାଟମଣ୍ଡା, ତିଲପସି, ବରଗୁଡ଼ା, ଏମିତି ସମସ୍ତେ ଆଜ୍ଞା କାମ କରି ଚଳିପାରିଥିଲେ। ଏଠି ଆଜ୍ଞା କାମ ଧାମ କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ ଆମେ। ଗୋଲ୍ଡ କା ସର୍ଭେ ଚାଲ ରହା ହେ? इतना फिट अभी ये हुआ है? 200 से ज़्यादा हुआ है, मैंने फिर हम लोग को जाना है 450 फीट तक। उम्मीद तो है वैसे ही, लेकिन हम लोग भी नहीं बोल पाते हैं, पूरा नहीं होने से हम लोग नहीं बोल पाते हैं। उसमें फिर टेस्टिंग होगा, लेबोरेटरी जाएगा, इसके बाद ही होगा। इसमें तो सर्वे चल रहा है। अरे सोना कहीं सोना मिलती तेरे हमारो ଯେଉଁ ଅଢିଆ ଗ୍ରାମରେ ହେଇଛି ସୁନାଖଣିଟି, ତେଣୁକରି ସେଥିରେ ଆମେ ବହୁତ ଖୁସି ହେଉଛୁ। ଆମେ କିଛି କାମ ଧନ୍ଦା ଆମକୁ ନିଯୁକ୍ତି ଦିଆଯାଉ ସରକାର ତରଫରୁ ବୋଲିକରି ଆମେ ଆଶା କରୁଛୁ, ବହୁତ ଖୁସି ହେଉଛୁ ଆଜ୍ଞା। ଏଠି ଆମେ ଏଇଟା ସର୍ଭେ ଚାଲିଛି ଏଇନା, ଏଠି ସୁନାଖଣିରୁ ଆଜ୍ଞା ସାମାନପତ୍ର ବହୁତ ସୁନା ବାହାରିବ ବୋଲିକି ଆମର ବହୁତ ଚେଷ୍ଟା, ବହୁତ ଆଶା ରଖିଛୁ। ତାପରେ ଏଇଟାକୁ ଯେମିତି ଆମର ସରକାର ଗଭର୍ଣ୍ଣମେଣ୍ଟ ଯେମିତି ମାନେ କାମ ଚାଲିଛି, ସେମିତି ଆମ ଗ୍ରାମରୁ ଆଜ୍ଞା ସେଠି ଟିକିଏ କାମ ଆମକୁ ମିଳିବେ ଆଉ। ଏଇ ଆଖପାଖ ଗାଁ ଲୋକ କେତେ ମାନେ କାମ ନିଯୁକ୍ତି ହେବେ ଖଣିରେ? ଏଠି କାମ ଏଠି ଆଜ୍ଞା ଯେତିକି ପିଲା ଆସିବୁ ସେତିକି ଆଜ୍ଞା ଏଠି କାମରେ ଆଜ୍ଞା ଜଏନ୍ ହେବୁ ଆଉ। କେତେ ଖୁସି ବହୁତ ଖୁସିରେ ଆଜ୍ଞା ରହିଛୁ ଆମେ, ଆଉ କାମ ମିଳିବ ବୋଲି ଆଜ୍ଞା ବହୁତ ଖୁସିରେ ଅଛୁ ଆମେ। ଆଉ ଏଠି ଆଜ୍ଞା ଦେଖନ୍ତୁ ଏଇଟାକୁ ଆଜ୍ଞା ଆମେ ବହୁତ କି ଲୋକ ଆଜ୍ଞା, ଆମକୁ ଯେମିତି କାମ ମିଳିବ ସେମିତି ଆଜ୍ଞା ଆମେ ଖୁସିରେ ଗୋଟେ ରହିମୁ, ଖୁସିରେ ଗୋଟେ ଆମେ ଜିନିଷ ଗୋଟେ ଆମେ ବାହାର କରିକି ଆଜ୍ଞା ତୁମକୁ ଆଜ୍ଞା ସେଲ୍ କରିମୁ। ସେଠି ଆପଣଙ୍କୁ ଯାହା ହେବ ଅସୁବିଧା ସେଇଟାକୁ ଆପଣ ଖୁସିରେ ଗୋଟେ କି କରିବେ ଆଉ।